ପିଲାମାନେ, କ୍ଲାସ୍ 10 SE 2 2023 ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ରହିଲା ପିଲାମାନେ ଆଲୋକର ପ୍ରତିଫଳନ ପ୍ରତିସରଣ ଉପରେ। ପିଲାମାନେ ଦେଖ, ଏଇ ଆଲୋକର ପ୍ରତିଫଳନ ପ୍ରତିସରଣରୁ ମଧ୍ୟ କିଛି ମ୍ୟାଥମେଟିକାଲ କୋଶ୍ଚିନ୍ ଆସିବ, ବଟ୍ ତା ଭିତରେ କିଛି ଥିଓରି କୋଶ୍ଚିନ୍ ଅଛି। ସେ ଥିଓରି କୋଶ୍ଚିନ୍ ଗୁଡ଼ିକ ମଧ୍ୟରେ ବର୍ତ୍ତୁଳାକାର ଦର୍ପଣ ର ଯେଉଁ ପ୍ରତିଫଳନ ହେଉଛି, ତା ପାଇଁ ପ୍ରଚଳିତ ସଂକେତ ପ୍ରଥା ଗୁଡ଼ିକ ଉପରେ କିଛି କୋଶ୍ଚିନ୍ ଆସିପାରେ, ପ୍ରାକ୍ଟିସ୍ କରିବ। ଦେନ୍ ଆଲୋକର ପ୍ରତିସରଣର ନିୟମ କ'ଣ ଲେଖ। ତାର ପ୍ରତିସରଣାଙ୍କ କ'ଣ, ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ଡିପେଣ୍ଡ କରିଥାଏ, ଅର୍ଥାତ୍ ନିର୍ଭର କରିଥାଏ, ପ୍ରତିସରଣାଙ୍କ ଆଲୋକ ବେଗ ସହ କିପରି ସମ୍ପର୍କିତ ଅଟେ, ସେଇ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିପାରେ। ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଏବଂ ଅବତଳ ଦର୍ପଣ ବ୍ୟବହାର, ଉତ୍ତଳ ଦର୍ପଣର ବ୍ୟବହାର ବିଷୟରେ ମଧ୍ୟ ପ୍ରାକ୍ଟିସ୍ କରିବ। ଜଳରେ ଆଂଶିକ ବୁଡ଼ିଥିବା ପେନ୍ ବଙ୍କା ଦିଶେ, ଦେଖିଥିବ ସମସ୍ତେ ପିଲାମାନେ, ଜଳରେ ଅଳ୍ପ ଯେଉଁ ବୁଡ଼ିକି ରହିଥିବା ପେନ୍ ବଙ୍କା ଦେଖାଯାଇଥାଏ। ତ ଏପରି ହେବାର କାରଣ କ'ଣ? ତ ଜଳ ପରିବର୍ତ୍ତେ ଯଦି ଆମେ କିରୋସିନ, ଟର୍ପେଣ୍ଟାଇନ୍ ଆଦି ନେବା, ତେବେ ସେଇଥିରେ ଯଦି ଏଇ ପରୀକ୍ଷାଟି କରିବା, ତେବେ ଏଇ ବଙ୍କେଇ ତେବେ ଏଇ ପେନ୍ ବଙ୍କେଇବ ନା ବଙ୍କେଇବନି? ଯଦି ବଙ୍କେଇଲା, ତେବେ ବଙ୍କେଇବାର ପରିମାଣ ସମାନ ହେବ କି ନାହିଁ, ତାର କାରଣ ଗୋଟେ ଲେଖିବା ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା। ବାସ୍ତବ ପ୍ରତିବିମ୍ବ ଆଉ ଆଭାସୀ ପ୍ରତିବିମ୍ବ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଆସିଲା। ଓକେ, ତିନୋଟି ପାର୍ଥକ୍ୟ ଦର୍ଶାଅ। ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ, ନାମାଙ୍କିତ ରଶ୍ମି ଚିତ୍ର କର। ଦେନ୍ ପ୍ରତିବିମ୍ବର ପରିବର୍ଦ୍ଧନ କ'ଣ, ସୂତ୍ରଟି ଲେଖ। ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ, ତ ପ୍ରାକ୍ଟିସ୍ କର। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍, ଆୟତାକାର କାଚ ସ୍ଲାବରେ ଆଲୋକର ପ୍ରତିସରଣକୁ ଚିତ୍ର ମାଧ୍ୟମରେ ବୁଝାଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ, ପାର୍ଶ୍ୱ ବିସ୍ଥାପନ କ'ଣ? ଉତ୍ତଳ ଓ ଅବତଳ ଲେନ୍ସକୁ କାହିଁକି ଅଭିସାରୀ ଓ ଅପସାରୀ ଲେନ୍ସ ବୋଲି କୁହାଯାଇଥାଏ? ଅଭିସାରୀ ଓ ଅପସାରୀ ଲେନ୍ସ କହନ୍ତି। ବର୍ତ୍ତୁଳାକାର ଲେନ୍ସର କାର୍ଟେଜୀୟ ସଂକେତ ପ୍ରଥା ବିଷୟରେ ଲେଖ। ଆଲୋକର ପ୍ରତିଫଳନ ନିୟମ ଗୁଡ଼ିକ, ନିୟମ ଦୁଇଟା ଅଛି ନା, ସେ ଦୁଇଟି ନିୟମ ଲେଖ। ସମତଳ ଦର୍ପଣରେ ଏକ ପ୍ରତିବିମ୍ବର ପରିବର୍ଦ୍ଧନ ନିର୍ଣ୍ଣୟ କର। ଉତ୍ତଳ ଲେନ୍ସର ଫୋକସ୍, ଆଲୋକ କେନ୍ଦ୍ର, ପ୍ରମୁଖ ଅକ୍ଷର ସଂଜ୍ଞା ଲେଖ। ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି ଓ ଅବସ୍ଥିତି ବିଷୟରେ ଲେଖ। ଆଲୋକର ଦ୍ୱୈତ ପ୍ରକୃତି କ'ଣ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, N 21 ଏବଂ N 12ର ଅର୍ଥ କ'ଣ ଗୋଟେ ଅଛି। ଦର୍ପଣ ସୂତ୍ର, ପରିବର୍ଦ୍ଧନ ସୂତ୍ର, ଯଦି ଲେନ୍ସ ପାୱାର ଅଛି, ଯେଉଁ ଲେନ୍ସ ପାୱାର କ'ଣ, ଏହାର SI ଏକକ। ମାନେ ଏସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏସ୍ଇପିର SE 2 ପାଇଁ ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ଆମର ପ୍ରତିଫଳନ ପ୍ରତିସରଣ ବିଷୟ, ଆଲୋକର ପ୍ରତିଫଳନ ପ୍ରତିସରଣ ବିଷୟ। ଏସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ବହୁତ ବହୁତ ପ୍ରାକ୍ଟିସ୍ କର ପିଲାମାନେ, ପରୀକ୍ଷାରେ ନିଶ୍ଚିତ ହେଲ୍ପଫୁଲ୍ ହେବ, 100% ହେଲ୍ପଫୁଲ୍ ହେବ ପିଲେ। ବହୁତ ବହୁତ ପ୍ରାକ୍ଟିସ୍ କର।